ମୋ ସହିତ ଆପଣମାନେ କରନ୍ତୁ ରୋମିଓ 6 ପର୍ବ ତାର 14 ପଦ ପାଠ କରିବା। ତାପରେ ଆଉ ଗୋଟେ ଖୋଲିଥାନ୍ତୁ ଏବେଲି 7 ପର୍ବ ତାର 19 ପଦ ଆମେ ଦୁଇଟା ପାଠ କରିବା। କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ମାତ୍ର ଅନୁଗ୍ରହର ଅଧୀନ ଅଟ। ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ବ୍ୟବସ୍ଥାର ଦାସ ନୁହଁ, ମାତ୍ର ଅନୁଗ୍ରହର ଦାସ ଅଟ। ବର୍ତ୍ତମାନ ପାଠ କରିବା ଏବେଲି 7 ପର୍ବ ତାର 19। କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା। କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା। ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି। ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି। ତଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ତୋ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିପାରି ନଥିଲା। ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିପାରି ନଥିଲା। ଏହି ପଠିତ ବାକ୍ୟ ଦ୍ୱାରା ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଆଜି ମୁଁ ଏବଂ ଆପଣମାନେ ଶିକ୍ଷା ପାଇବାର ବିଷୟବସ୍ତୁ ହେଲା ଲା ଏଣ୍ଡ ଗ୍ରେସ୍। ବ୍ୟବସ୍ଥା ଓ ଅନୁଗ୍ରହ ବିଷୟରେ ଆମେ ଶିଖିବା। ନିୟମ ବିଭିନ୍ନ ପ୍ରକାର ନିୟମ ଅଛି। ଆମମାନଙ୍କ ମଧ୍ୟରେ ଭାଇ ରଶ୍ମି ଲା କରିଛନ୍ତି, କେତେ ପ୍ରକାର ଲା ତାର ହିସାବ ନାହିଁ। କିନ୍ତୁ ଆମ ବାଇବଲରେ ଆଉ ସଦାପ୍ରଭୁ ମଶାଙ୍କୁ 613ଟି ବ୍ୟବସ୍ଥା ଦେଇଥିଲେ। ଆଉ ଆଜି ମୋତେ ଏବଂ ଆପଣମାନଙ୍କୁ କେଉଁ କେଉଁ ବ୍ୟବସ୍ଥାର ଅଧୀନ ଆମେ ରହିବାକୁ ହବ ନା ରହିବାକୁ ହବ ନାହିଁ, ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପୁରାତନ ନିୟମରେ ବ୍ୟବସ୍ଥା ଦତ୍ତ ହୋଇଥିଲା ପରିତ୍ରାଣ ପାଇବା ପାଇଁ ନାହିଁ, ପାପରୁ ଦୂରେଇ ରହିବା ପାଇଁ। କିନ୍ତୁ ନୂତନ ନିୟମରେ ଅନୁଗ୍ରହ ଦିଆଯାଇଛି ଯୀଶୁ ଖ୍ରୀଷ୍ଟଙ୍କୁ, ଯାହା ଦ୍ୱାରା ଆମେ ପରିତ୍ରାଣ ପାଇପାରିବା। ପୁରାତନ ନିୟମର ଲୋକମାନେ ବ୍ୟବସ୍ଥା ପାଳନ ଦ୍ୱାରା ପରିତ୍ରାଣ ପାଇପାରିଲେ ନାହିଁ। କାହିଁକି? ବ୍ୟବସ୍ଥା ଅଛି ଗୋଟିଏ ଟିଚର, ଶିକ୍ଷକ। ସେ ଶିକ୍ଷା ଦିଏ। ମଶାଙ୍କ ଠାରୁ ଆରମ୍ଭ କରି ଯୀଶୁଙ୍କ ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ଆଉ ଏଇ ଯେଉଁ ବ୍ୟବସ୍ଥା ଦିଆ ହେଇଥିଲା ଜିହୁଦୀ ମାନଙ୍କୁ, ଆଜି ସେଇ ବ୍ୟବସ୍ଥା ଏକ ଶିକ୍ଷକ ରୂପେ ଆଉ ଆମମାନଙ୍କୁ ବ୍ୟବସ୍ଥା ଦ୍ୱାରା ଆମକୁ ଚେତାଇ ଦେଉଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବର୍ତ୍ତମାନ ଆଉ ଯୀଶୁ ଜଣେ ଉତ୍ତମ ଶିକ୍ଷକ, ଆଉ ଯିଏକି ଆମକୁ କ'ଣ କରନ୍ତି, ବ୍ୟବସ୍ଥାର ପ୍ରତ୍ୟେକ ଅଭିଶାପରୁ, ବ୍ୟବସ୍ଥାର ପ୍ରତ୍ୟେକ ବନ୍ଧନରୁ ଆମକୁ କ'ଣ କରନ୍ତି, ମୁକ୍ତ କରନ୍ତି। ତେଣୁ ବ୍ୟବସ୍ଥା କହିଲେ ପରମେଶ୍ୱର ଯାହା ଡିମାଣ୍ଡ କରେ, ବ୍ୟବସ୍ଥା ତାହା ପରମେଶ୍ୱର ଡିମାଣ୍ଡ କରନ୍ତି। କ'ଣ ଡିମାଣ୍ଡ? ଜଣେ ଲୋକ ଭୁଲ କଲା, ତାର ଭୁଲ ପାଇଁ, ସେ ଭୁଲରୁ ତ୍ରାହି ହେବା ପାଇଁ ହେଲେ ସେ ବଳି ଦେବା ପାଇଁ ପଡ଼ିବ। ପରମେଶ୍ୱର ଡିମାଣ୍ଡ କରନ୍ତି, ସେଟା ହେଉଛି ବ୍ୟବସ୍ଥା। ଜଣେ ଦୋଷୀ, ଜଣେ ପାପୀ, ସେ ଦଣ୍ଡ ପାଇବାର ଯୋଗ୍ୟ। ବ୍ୟବସ୍ଥା ତାହା ପ୍ରକାଶ କରେ। କିନ୍ତୁ ଗ୍ରେସ୍, ଅନୁଗ୍ରହ ଆଉ ପରମେଶ୍ୱର ଆମକୁ ପ୍ରୋଭାଇଡ କରନ୍ତି, ଯୋଗାଇ ଦିଅନ୍ତି। ଅନୁଗ୍ରହ ଦ୍ୱାରା ଆମେ ଅନେକ କିଛି ପ୍ରାପ୍ତ କରିଛୁ। ତେଣୁକରି ମୁଁ ଏବଂ ଆପଣମାନେ ବର୍ତ୍ତମାନ ବ୍ୟବସ୍ଥାର ଅଧୀନରେ ରହୁ, ଆମେମାନେ ଆଉ ଅନୁଗ୍ରହର ଅଧୀନରେ ଅଛୁ।
ପୁରାତନ ନିୟମର ଅଧୀନରେ ନହୁ ଆମମାନେ ନୂତନ ନିୟମର ଅଧୀନରେ ଅଛୁ। ଏଥିପାଇଁ ବାଇବଲରେ ଦୁଇଟା ନିୟମ ଅଛି, ଗୋଟେ ହେଲା ପୁରାତନ ନିୟମ ଆଉ ଗୋଟେ ହେଲା ନୂତନ ନିୟମ। ତେଣୁକରି ଆମେ ଏଇ ଦୁଇଟା ନିୟମକୁ ଆମେ ଦେଖିବା, କୋଉ ନିୟମ ଆମ ପାଇଁ ଆଜି ପ୍ରଯୁଜ୍ୟ, ସେଇ ନିୟମରୁ ଆମେ ଅନୁକାରୀ ହେବା। କିନ୍ତୁ ବର୍ତ୍ତମାନର ଖ୍ରୀଷ୍ଟିଆନ ପୁରାତନର ନିୟମକୁ ସେମାନେ ଆଜି ଫଲୋ କରୁଛନ୍ତି, ପୁରାତନ ନିୟମର ଅଧୀନରେ ରହିଛନ୍ତି, ପୁରାତନ ନିୟମକୁ ଆକା ସେମାନେ ଧରି ବସିଛନ୍ତି। ବାକ୍ୟ ଲେଖାଗଲା, ଆମେ ଏଗ୍ରି ପୁସ୍ତକରେ ପଢିଲୁ, ବ୍ୟବସ୍ଥା କ'ଣ କରିପାରିଲା ନାହିଁ, କ'ଣ ବୋଲି ପଢିଲୁ, ମମତା ପଢିଲା ବୋଧେ, କ'ଣ କରିପାରିଲା ନାହିଁ, ସିଦ୍ଧ କରିପାରିଲା ନାହିଁ। ବ୍ୟବସ୍ଥାକୁ ସେମାନେ ପୁରାତନ ନିୟମର ଧରି ବସିଲେ। ଥରେ ତ ଏମିତି ହେଲା, ମଶାଙ୍କ ବ୍ୟବସ୍ଥା ଦିଆଯାଇଥିଲା, କୌଣସି ଲୋକ ବ୍ୟଭିଚାର କର୍ମ କଲେ ତାକୁ କ'ଣ ମରାଯିବ, ପଥର ମାରିକରି ମାରି ଦିଆଯିବ। ଜଣେ ସ୍ତ୍ରୀ ବ୍ୟଭିଚାର କର୍ମ କରୁଥିଲା, ଆଉ ତାକୁ ଫାରୁସୀ ମାନେ ଏମାନେ କ'ଣ କଲେ, ତାକୁ ଧରିଲେ। କାରଣ ଫାରୁସୀ ମାନେ ଯୀଶୁଙ୍କ ବିରୋଧରେ ଥିଲେ, ଯୀଶୁଙ୍କର ବିପକ୍ଷରେ ଥିଲେ। ଏଥିପାଇଁ ଏଇ ଫାରୁସୀ ମାନେ ଯୀଶୁଙ୍କ ପାଖକୁ ଯାଇକରି କହୁଛନ୍ତି, ଗୁରୁ, এই স্ত্রীকে আমি ব্যভিচার কর্ম করুଥିବା ସମୟରେ ଆମେ ଧରିଛୁ, ଆଉ ମଶାଙ୍କର ବ୍ୟବସ୍ଥା ଅନୁସାରେ ଆକୁ ଆମେ ପଥର ମାରିକରି ମରାଇବା ପାଇଁ ପଡ଼ିବ, ପଥର ମାରି ତାର ପ୍ରାଣ ନାଶ କରିବା ପାଇଁ ପଡ଼ିବ। ଆମକୁ ବ୍ୟବସ୍ଥା ଦିଆହେଇଛି। ତେଣୁକରି ମୁଁ କହିଲି, ଲା ହ୍ୱାଟ ଗଡ୍ ଡିମାଣ୍ଡ, ପରମେଶ୍ୱର ଯାହା ଡିମାଣ୍ଡ କରନ୍ତି ସେଇଟାକୁ ପ୍ରକାଶ କରେ। କିନ୍ତୁ ଗ୍ରେସ୍ ହ୍ୱାଟ ଗଡ୍ ପ୍ରୋଭାଇଡେଡ, ଅନୁଗ୍ରହ ପରମେଶ୍ୱର ଆମକୁ କ'ଣ, ଆମକୁ ସାହାଯ୍ୟ କରିଥାଏ, ଯୋଗାଇଥାଏ, ପ୍ରଦାନ କରିଥାଏ। ତେବେ ସେଇ ସ୍ତ୍ରୀକୁ ଯେତେବେଳେ ଫାରୁସୀମାନେ ନେଇକରି ଗଲେ, ଯୀଶୁଙ୍କ ପାଖକୁ କହିଲେ, ଆମକୁ ପଥର ଦ୍ୱାରା ଆମେ ମାରୁ, ତମେ କ'ଣ କରୁଛ? ଯୀଶୁ ଆଉ ସେ ମାଟିରେ ସେ ଲେଖିଲେ, ଆଉ ଲେଖିଲା ପରେ ଯାହା ରିଜଲ୍ଟ ଆସିଲା, ତାର ଫଳ ସେ ଫାରୁସୀମାନଙ୍କୁ ଆଉ ତାହା ଥିଲା କ'ଣ, ତୁମମାନଙ୍କ ମଧ୍ୟରେ ଯଦି କାହାର ପାପ ନାହିଁ ତାହେଲେ ସ୍ତ୍ରୀକୁ ପ୍ରଥମେ ପଥର ମାର। ବ୍ୟବସ୍ଥା ନିୟମ ଅଛି, ବ୍ୟବସ୍ଥା ଦିଆଯାଇଛି ପଥର ମାରିବା ପାଇଁ। ଏବେ ଯୀଶୁ କହୁଛନ୍ତି ତାକୁ ମାର। ପୁରାତନ ନିୟମକୁ ଧରିବା ତାହେଲେ ମାରିବା ପାଇଁ ପଡ଼ିବ, କିନ୍ତୁ ନୂତନ ନିୟମ ଯଦି ଆମେ ଦେଖିବା ତାକୁ ଆମେ କ'ଣ କରିବା ପାଇଁ ପଡ଼ିବ, କ୍ଷମା ଦେବା ପାଇଁ। ତେଣୁକରି ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ହେ ପ୍ରଭୁ, ଆମେ କେତେ ଥର କ୍ଷମା ଦେବୁ? ବାରମ୍ବାର ଗାଳି କରୁଛି, ବାରମ୍ବାର ଆମ ବିରୁଦ୍ଧରେ ଉଠୁଛି, ବାରମ୍ବାର ଆମକୁ ନରାଟା ବେକାର ବେକାର ରଚନା କରି କହୁଛି, ବେକାର ବେକାର ଆମକୁ ବିରକ୍ତି କରାଉଛି, କେତେ ଥର ଆମେ କ୍ଷମା ଦେବୁ? ଯୀଶୁ କହିଲେ, ଜୀବନର ଶେଷ ଯାଏ 7 ଗୁଣ 70 ଥର, ମାନେ ଅଗଣିତ ଥର ଆମେ କ୍ଷମା ଦେବା। ପରମେଶ୍ୱର ଯୀଶୁଙ୍କ ଦ୍ୱାରା ଆମକୁ ଏହି ଶିକ୍ଷା ଦେଲେ କ୍ଷମା ଦେବାଟା। ଯେତେବେଳେ ଯୀଶୁ ଖ୍ରୀଷ୍ଟ କାଲବାରୀ କ୍ରୁଶରେ ଚଢ଼ିଥିଲେ, ଚଢ଼ା ଯାଇଥିଲା ତାକୁ, ଆଉ ସେହି ସମୟରେ ଯୀଶୁ କ'ଣ କଲେ, ପ୍ରାର୍ଥନା କଲେ। ସେ ପ୍ରାର୍ଥନା କରିଥିଲା, ହେ ପିତା, ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ'ଣ କର, କ୍ଷମା କର। ବ୍ୟବସ୍ଥା କହୁଛି ଆକୁ ମାର, ମଶାଙ୍କର ବ୍ୟବସ୍ଥା, କିନ୍ତୁ ଯୀଶୁ କହୁଛନ୍ତି ଆକୁ ତମେ କ'ଣ କର, କ୍ଷମା ଦିଅ। କୋଉଟା ଆମକୁ ଭଲ ଲାଗିବ? ଗୋଟେ ଲୋକ ଆମକୁ ଗାଳି କରୁଥିଲେ, ଆମ ବିରୁଦ୍ଧରେ କେତେ କ'ଣ କରୁଥିଲେ, ତାକୁ ଖାଲି କ୍ଷମା ଦେଇ ଦେଇଥିବ, ଏଇଟା ଭଲ ଲାଗିବ? ସେଦିନ ଗୋଟେ ପାଷ୍ଟର ଆସିଥିଲା, କହିଲା, ଆଜ୍ଞା ତମର ଗାଡ଼ିକୁ ମୁଇଁ ପେଟ୍ରୋଲ ପକାଇ ନିଆଁ ଲଗାଇଦେବି ବୋଲି। କାହିଁକି? ତାର ମଣ୍ଡଳୀ ବିରୁଦ୍ଧ ଜଣେ ଲୋକ ଯାଇକରି କହୁଛି କ'ଣଟା, ଏଇଟା ମୁଇଁ ତମକୁ ଡିସି କରିଦେବି, ଅମୁକ କରିଦେବି, ସେ ପାଷ୍ଟରକୁ ବାହାର କରିଦେବ ବୋଲେ ସେ ଯାଇ ପ୍ରବେଶ କରିବା ପାଇଁ ସେ ଯୋଜନା କରିଛି। ଏ ପାଷ୍ଟର ବାହାର କରିଦିଅ, ମଣ୍ଡଳୀ କରିଦେବୁ ନାହିଁ, କିଛି ନାହିଁ, ମୁଇଁ ହେଲେ ତମକୁ ମଣ୍ଡଳୀ ବାନ୍ଧିଦେବି, ଡିସି କରିଦେବି, ତମର ପ୍ଲେଟ୍ ପାଠ ପଢ଼ା ସବୁ କାମ ଦେବି, ଅମୁକ କରିଦେବି। ବର୍ତ୍ତମାନ ତ ସରକାର ଡିସି କରିବାଟା ବନ୍ଦ କରିଦେଇଛି, ସେ କୁଆଡ଼େ ଦେବୁ ଜଣା ନାହିଁ। ତେବେ ସେ ବିରକ୍ତ ହେଇକରି କହୁଥିଲା, ଏବେ ଯଦି ସେ ଆଇଲେ ଆଉ ମୁଁ ତାର ଗାଡ଼ିକୁ ପେଟ୍ରୋଲ ଲଗାଇ ନିଆଁ ଲଗାଇଦେବି, କାହିଁକି ତମେ ଏମିତି କହୁଛ ଭାଇ ବୋଲି ମୁଇଁ। ତାପରେ ସେ କହିଲା, ଆଜ୍ଞା କେତେ ଶୁଣବା, ବାରମ୍ବାର ମତେ ଆସିକି ସେ ମୋର ବିରୁଦ୍ଧରେ ଆସୁଛି, ଆମେ ଇଏ କରି କରୁଛୁ, ଆମେ କେତେ ପରିଶ୍ରମ କରୁଛୁ, ସେ ଗୋଟେ ପରିବାର ପାଇଁ ଆମେ ଦିନ ରାତି ଦୁର୍ଯାସ କରି ଆମେ ଇଏ କରୁଛୁ, ଏ ସହଜରେ ଆସିକି ଭମାଇ ଦେଉଛି।
मुई केते संभाली बोली तेरे ता मुई गोटे कथा कहली तो विरक्त हेबा द्वारा किछि हेबा तो विरक्ति हेले ए लोक मान सब तार गोटे पड़े बरम तमे कोन करो एई लोक मान पाखरे सब बेले जाओ तांग दुखरे तांग सुखरे तांग भवरे तांग मंदरे तांग सब बेले तांग पाखे जाओ तांग भलो शिक्षा दिके तांग सहित रो ए लोक मान तुमको छाड़ी गिरी पड़े जिबे तेबे से लोक को एरिया माने आश्रय देबे तापर ए लोक माने शिखबे जे जदि आइबार अछि हेले हमर पास्टर देई के एका कोन से काइबा पड़ो बोली से मानला तेणु कर तुम जो विरक्ति करो भूल करलो आज जाओ घरे और कांदी कांदी के प्रार्थना करो प्रभु मुई पास्टर एक गुडे कहबार नथिला मते क्षमा दियो बोली प्रार्थना करो तेरे मोर प्रिय प्रभु को लोक माने व्यवस्था ई जण को दोषी करूची जण को भूल पाई ए दंड पाइबार योग्य भारत नियम मध्य अछि जण दोषी से दंड पाइबो किंतु यीशु कहते कोटा धरि के आमे चलबा ए यीशुଙ୍କର କଥା ଧरଲେ बोले आमे मरबा छडा हो किछि नै यीशुଙ୍କର शिक्षा धरलु माने एई जगत रे आमे आ बंची पारबो नै आमे व्यवस्था का धरबार अछि वर्तमान ख्रिस्टियन व्यवस्था धरबार यीशुଙ୍କର কথা आम जीवन एतबे एई प्रकार घटना घटिबो सेतबे आमे कोन करिबा कोन व्यवस्था नियम अनुसार तार भूल पाटा दंड देबा ना यीशुଙ୍କର वाक्य अनुसार आमे ताऊ क्षमा देबा जदि आमे क्षमा देबार अछि ताहाले हम पर स्वर्ग रे पुरस्कार अछि कुंगार को वाक्य प्रचार होतला एई जगत रे 100 गुण प्रतिफल परमेश्वर देबे किंतु स्वर्ग रे गले अनंत जीवन देबे तेबे आमे प्रतिफल आमे केंति पाइ पारबो हमर शत्रु को आमे केंति प्रतिफल देबो परमेश्वर यीशु तो कहले तमे प्रतिशोध नियो नाही छडा मते देई दियो मुई प्रतिशोध नै करि के यीशु कहछ तेरे परि प्रभु मते अपमान का आशीर्वाद करंतु आमे मोसांकर व्यवस्था दियाइथिबा मोसांक द्वारा दियाइथिबा व्यवस्था अधीन रहछु ना ख्रीष्टंकर अनुग्रह अधीन रहछु एटा मु एवं आपण माने आज भलरे जानिबा और आमे कार अधीन हेबा कहबता माने डिसिजन हेबा व्यवस्था आगामी उत्तम विषय छाया सदृश्य अटे व्यवस्था केवल दाबी करे पुणी दोषी करे किंतु यीशु ख्रीष्ट क्रूस रे आओ आपना को जो बलिष्ठर कले तही द्वारा परमेश्वर को अनुग्रह में पाइलु एवं आमे रक्षा पाइलु आमे क्षमा पाइलु आमे मुक्ति पाइलु सब दिन पाए आमे क्षमा पाइलु आमे स्वर्ग रे आमे जाई पाइबा तेणु करी आज मु एवं आपण माने सेई अनुग्रह आमन ईश्वरकर वाक्य पालन करिया पाई आज हमको परामर्श दउछि पावल रोमियो 6:15 लिखिले अनुग्रह अधिक हो बोली कि कोन मु पाप करथिबी प्रभुकर अनुग्रह अछि बोली कि बहुत अनुग्रह करछथि बोली कि कोन मु पाप कर्म करि चलथिबी कि नाइ मते प्रभु अनुग्रह करछथि मु पाप करि नै प्रभु ग्रेस करछथि तेनु करी सदापुर मोसा को जो 613 की व्यवस्था देथिले ता वर्तमान तो आमे 613 व्यवस्था खोजी पड़वा माने बहुत समय लागिवो तेनु कर मु बाइबल रो आ व्यवस्था गुडी अनुसार आ तीन प्रकार व्यवस्था बाइबल दिया जाय छी गोटे व्यवस्था हैला सेरेमोनियल लॉ सेरेमोनियल लॉ बोली कहिले एटा मंदिर एवं मंदिर भितरे जो बलि उत्सव करा जीवो सेटा की प्रकार दरकार सी विषय रे नियम दिया जाय छी सेरेमोनियल लॉ जहा की बलिदान एवं मंदिर संबंधी अटे द्वितीय नियम हैला सिविल लॉ जोटा की आईन संबंधी व्यवस्था बा नियम बोली कि आमे को आईन संबंधी व्यवस्था जड़े लोक भूल कले तार दंड देवा कि तार प्रतिकार करिबा से विषय तापर तृतीय व्यवस्था हैला मोरल लॉ जोड़ा कि बाइबल रे मोसांक द्वारा दिया जायतिला 200 आज्ञा हेले रोमियो 10 पर्व तार आमे माने जदि आमे चारि पद पाठ करिबा ताहले सेठी एमति लेखा अछि प्रत्येक विश्वासी पक्षरे धार्मिक गणित हेबा निमंते ख्रीष्ट होचंती व्यवस्थार शेष आपण मान बुझ जाइथि
जो व्यवस्था दिया परमेश्वर मूसा को देखि जो व्यवस्था देथिले जेतेबेले यीशु ख्रीष्ट आसिले से दिन ठारो ए व्यवस्था चलबो नाही बाइबल लेखाला प्रत्येक विश्वासी पक्षरे धार्मिक गणित हेबा निमंते ख्रीष्ट होसंती व्यवस्थार शेष अटंती तेणु करी आज मु एवं आपण माने आउ ए जो मु तीन प्रकार व्यवस्था कहली गोटे व्यवस्था हैला मंदिर संबंधी व्यवस्था मंदिर रे लोक माने बलि उत्सर्ग करिया पई जानती केउ पाप पाई केउ प्रकार बलि को प्रकार भाव नेबा पई परबो ए सब जो नियम दिया जायतिला एटा होजी सेरेमनी हल्ला द्वितीय थिला कोनटा ना सिविल लॉ जोडा कि नियम संबंधी व्यवस्था अटे तृतीय मुजुरा कहली आ मोरल लॉ जोडा कि एटा 10 आज्ञा मूसा द्वारा दिया जायतिला तेनु करी एठारा मान देखुछु जे ए रोमियो 10 पर्व 4 पद अनुसार आ यीशु ख्रीष्ट व्यवस्था को सफल कले अर्थात शेष कले तेबे यीशु ख्रीष्ट ए तीनोटी व्यवस्था शेष कले कि जोड़ा कि मु कहली कुकुडा बोली कहली मंदिर संबंधी व्यवस्था को बलिदान करबा व्यवस्था सफल कले कि कोन आ सिविल ला जोड़ा कि आ कोन मु कहली आईन संबंधी व्यवस्था को सफल कले कि आओ यीशु ख्रीष्ट मोराल ला जाकी 10 आज्ञा मूसा को द्वारा दिया जायतिला ता सफल कले कि व्यवस्था शेष शेष माने समाप्त हो गेला आ व्यवस्था नाही अनुग्रह आइला माने व्यवस्था नाही तेणु करी एटा हम देखुछु अनेक केतेक बाइबल ज्ञानी माने ए प्रकार मत दियंती जो 10 आज्ञा दिया जायतिला से 10 आज्ञा भितरु गोटी आज्ञा कोन सेटा ना बलि करिबा सेटा को यीशु कोन कले सफल कले पुरातन नियम रे जो प्रकार बलि उत्सर्ग कराउथला ए नूतन नियम रे एबे कोनोसी पाप क्षमा निमंते बलि उत्सर्ग करिबा आवश्यक नाही तेणु करी आउ अनेक लोक माने कोन करंती हमको 9टा व्यवस्था मानबा पड़ो 9टा व्यवस्था को मानबा पड़िबो गोटे व्यवस्था बलिदान रो व्यवस्था यीशु कोन कले सफल कले प्रिय बाइबल रे सेति लिखा जाय नै तेणु करी टिके शीघ्र शीघ्र पढंतु खाली वर्तमान पढबाटा का आपण मोर कहबाटा कम रहबो पढबाटा करबो द्वितीय कोरिन्थिय 3 पर्व 6 ରୁ 11 शीघ्र काढ शीघ्र पढ द्वितीय कोरिन्थिय 3 पर्व 6 ରୁ 11 से तो तुमମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଛନ୍ତି नूतन नियम रो सेवक हेबाकु सामर्थ दैछंती कारण अक्षर मृत्युदायक लेखा हला अक्षर मृत्युदायक मात्र आत्मा जीवनदायक आत्मा जीवनदायक ଆଉ ଯଦି ଅକ୍ଷରରେ ପ୍ରସ୍ତର ଉପରେ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଏପରି ଗୌରବରେ ପ୍ରକାଶିତ ହୋଇଥିଲା ଯେ ଇସ୍ରାଏଲ ସନ୍ତାନମାନେ ମୋସାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ ରହିଲେ ନାହିଁ ତେବେ ଆତ୍ମିକ ସେବା କାର୍ଯ୍ୟ କେତେ ଅଧିକ ଗୌରବଯୁକ୍ତ ନ ହେବ କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ ଯେଣୁ ତାହା ଗୌରବଯୁକ୍ତ ହୋଇଥିଲା ତାହା ସେଥିରୁ ଅତି ଅଧିକ ଗୌରବଯୁକ୍ତ ବିଷୟର ତୁଳନାରେ ଗୌରବ ବିହୀନ ହୋଇଅଛି କାରଣ ଯଦି କ୍ଷଣସ୍ଥାୟୀ ବିଷୟ ଗୌରବଯୁକ୍ତ ହେଲା ତେବେ ଚିରସ୍ଥାୟୀ ବିଷୟ ଆହୁରି ଅଧିକ ଗୌରବରେ ଅବସ୍ଥିତ आपण माने घर गला पर एटा आउ थरे पढंतु सेटा बुझी बुझी पढंतु कोन लिखा है परमेश्वर मूसा को आ से हरे पहाड़ ऊपर जागा में सुने पर्वत कहू आ सेठी कोन कले तांको 10 आज्ञा देले आउ एको पत्थर रे ताको लेखि करी खदन कर लेखि करी परमेश्वर कोन कले ताको देले हेले आमे देखुछु ए लेखा विषय लेखा है कोनटा 7 पद रे कोन बोले लेखा है अक्षर रे प्रस्तर ऊपर खोदित मृत्युदायक व्यवस्था रो सेवा कार्य अक्षर रे प्रस्तर ऊपर खोदित मृत्युदायक व्यवस्था रो सेवा कार्य
କ'ଣ ଥିଲା ନା ଗୌରବ ଥିଲା ସେତେବେଳେ। କାରଣ ଯେତେବେଳେ ସେ ବ୍ୟବସ୍ଥା ନେଇକି ମୂଷା ଓହ୍ଲାଇକି ଆସିଲେ ସେତେବେଳେ ଇସ୍ରାଏଲି ଜନତା ସେମାନେ ମୂଷାଙ୍କର ମୁଖକୁ ଦେଖି ପାରିଲେ ନାହିଁ, ଏତେ ମାନେ ତେଜ ଥିଲା, ଗୌରବ ଥିଲା ବ୍ୟବସ୍ଥା। ହେଲେ এই ବ୍ୟବସ୍ଥା ଏଥିପାଇଁ ଦିଆଯାଇଥିଲା, ସେମାନଙ୍କୁ ଆଜ୍ଞା ସ୍ୱରୂପେ ଦିଆଯାଇଥିଲା, ଦେଖ ତମେ ଚୋରି କରିବ ନାହିଁ, ତମେ ବ୍ୟଭିଚାର କରିବ ନାହିଁ, ତମେ ଲୋଭ କରିବ ନାହିଁ, ତମେ ମୂର୍ତ୍ତିକୁ ନିର୍ମାଣ କରି ପ୍ରଣାମ କରିବ ନାହିଁ, এই ପ୍ରକାର ଅନେକ ଦୋଷ ବ୍ୟବସ୍ଥା କ'ଣ କରାଯାଇଥିଲା ସେମାନଙ୍କୁ ଦିଆଯାଇଥିଲା। କିନ୍ତୁ ସେମାନେ ତାହାକୁ କ'ଣ କଲେ ନାହିଁ, ପାଳନ କଲେ ନାହିଁ। ସେମାନେ ଭୁଲ କଲେ, ବଳି ଉତ୍ସର୍ଗ କଲେ, ଭୁଲ କଲେ, ବଳି ଉତ୍ସର୍ଗ କଲେ। ତେଣୁକରି এই ମନ୍ଦିର ସମ୍ବନ୍ଧୀୟ ବ୍ୟବସ୍ଥାକୁ ଯୀଶୁ କ'ଣ କଲେ, এই ବଳିଦାନ ସମ୍ବନ୍ଧୀୟ ବ୍ୟବସ୍ଥାକୁ ଯୀଶୁ ସଫଳ କଲେ। ଏଇଠି ଲେଖା ହେଇଛି, ତେବେ ଯୀଶୁ ଖ୍ରୀଷ୍ଟ ଆଉ ଏଠାରେ କ'ଣ କରୁଛନ୍ତି ନା 3:6-11 ପଦରେ ଆମେ ପଢ଼ିଗଲୁ ଯେ এই 10 ଆଜ୍ଞା ଯାହାକି ପ୍ରସ୍ତର ଉପରେ ଲେଖାଯାଇଥିଲା ତାହା କ୍ଷଣକାଳ ସ୍ଥାୟୀ ବୋଲି ଲେଖା ହେଇଛି। କେତେରେ ପଢ଼ିଲୁ ଆମେ? 7 ପଦରେ ପଢ଼ିଲୁ। କ'ଣ ବୋଲି ଲେଖା ଶେଷରେ? ଇସ୍ରାଏଲ ସନ୍ତାନ ମାନେ ମୂଷାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ ରହିଲେ। ଆଉ 11 ପଦ ଲେଖା ହେଲା, ଚାହିଁ ରହିପାରିଲେ ନାହିଁ। 11 ପଦ ଲେଖା ହେଇଛି କ୍ଷଣସ୍ଥାୟୀ ବିଷୟ। এই ବ୍ୟବସ୍ଥା ଅଳ୍ପ ସମୟ ପାଇଁ ଏକା ଦିଆଯାଇଥିଲା, ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ, ଯୀଶୁ ଆଇବା ପର୍ଯ୍ୟନ୍ତ ଏମାନେ এই ବ୍ୟବସ୍ଥାକୁ ମାନିକରି ପାପରୁ ଦୂରେଇ ରୁହନ୍ତୁ ବୋଲିକରି ବ୍ୟବସ୍ଥା ତାଙ୍କ ମଧ୍ୟରେ ଶିକ୍ଷକ ସ୍ୱରୂପେ ଥିଲା। ତେଣୁ ତାହା ଶେଷ ହୋଇନାହିଁ। ଏଠାରେ ଆମେ ଦେଖୁଛୁ ଅକ୍ଷରରେ ଖୋଦିତ এই ବ୍ୟବସ୍ଥା 3 ପର୍ବ ତାର 7 ପଦରେ ଲେଖା ହେଇଛି। କ'ଣ ନା ସେଟା ହେଉଛି ମୃତ୍ୟୁଦାୟକ ବ୍ୟବସ୍ଥା। 7 ପଦରେ ଆମେ ଦେଖିଲୁ এই ବ୍ୟବସ୍ଥା ହେଉଛି ମୃତ୍ୟୁଦାୟକ ବ୍ୟବସ୍ଥା। ଯଦି ଆମେ 9 ପଦରେ ଦେଖିବା ତାହା ଲେଖା ହେଇଛି ଦଣ୍ଡାଜ୍ଞାର ବ୍ୟବସ୍ଥା। এই ବ୍ୟବସ୍ଥା ବା ସେବା କାର୍ଯ୍ୟ ହେଉଛି ଦଣ୍ଡାଜ୍ଞା। সেই କାର୍ଯ୍ୟ କଲେ ଆମେ ଦଣ୍ଡ ପାଇ ବୋଲି ପ୍ରକାଶ କରାଯାଇଛି। ତେଣୁକରି ଆମେ ଜାଣିପାରୁଛୁ ଯେ ରୋମିଓ 10 ପର୍ବ 4 ପଦ ଅନୁସାରେ ଯୀଶୁ ଖ୍ରୀଷ୍ଟ କ'ଣ କଲେ, ବ୍ୟବସ୍ଥାକୁ ଆଉ ସମାପ୍ତ କଲେ। ଆଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବ୍ୟବସ୍ଥାର ଶେଷ, ଆଉ ବ୍ୟବସ୍ଥା ନାହିଁ ଯୀଶୁ ହେଲା ପରେ। ତେଣୁକରି ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କଲେ। ତ এই ସଙ୍ଗେ ସଙ୍ଗେ ଆମେ କୃଷ୍ଣରେ ଆମେ ଯୀଶୁଙ୍କ ମୁଖରୁ ଆମେ ଶୁଣିଲୁ ଯେ ମନୁଷ୍ୟମାନେ ଯେଉଁ ପାପ କ୍ଷମା ପାଇବା ପାଇଁ ଯେଉଁ ବଳି ବିଧି ନିୟମ ବ୍ୟବସ୍ଥା ଥିଲା ତାହା ଆଜି ସମାପ୍ତ ହେଲା ବୋଲି ଯୀଶୁ ଖ୍ରୀଷ୍ଟ ନିଜେ କହିଥିଲେ। ଆପଣ ମୃତ୍ୟୁ ସମୟରେ କୃଷ୍ଣରେ ଆଉ ତାହା କହିଥିଲେ। ଜହନ 19 ପର୍ବ 30 ପଦରେ ତାହା ଲେଖାଯାଇଛି। ଗୋଟେ ପଢ଼, ମୁଁ କହିଲା ବେଳେ ଆପଣ ମାନେ ପଢ଼ି ଦିଅନ୍ତୁ। ଜହନ 19 ପର୍ବ 30 ପଦରେ ଲେଖା ହେଇଛି ଯେ ପରିତ୍ରାଣ ଓ ମୁକ୍ତିର କାର୍ଯ୍ୟ ସମାପ୍ତ ହେଲା, ତାହା ନୁହେଁ ବରଂ ବ୍ୟବସ୍ଥାର ସମସ୍ତ ଦାବି, ବ୍ୟବସ୍ଥା ଯାହା ଡିମାଣ୍ଡ କରୁଛି, ଏ ଜଣେ ଦୋଷୀ ବି ଜଣେ ପାପୀ ତାକୁ ଦଣ୍ଡ ଦିଆଯାଉ ବୋଲି ଡିମାଣ୍ଡ କରୁଛି, ସେଇଟାକୁ ଯୀଶୁ କ'ଣ କଲେ, ସଫଳ କଲେ। ପଢ଼ି ଦିଅନ୍ତୁ 19:30। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ଅମ୍ଳରସ ପାନ କରି କହିଲେ ସମାପ୍ତ ହେଲା, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। এইଠି ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ କ'ଣ କଲେ, କେବଳ ପରିତ୍ରାଣର କାର୍ଯ୍ୟ ସମାପ୍ତ କଲେ ତାହା ନୁହେଁ ବରଂ ବ୍ୟବସ୍ଥାର ସମସ୍ତ ଦାବି ଯାହା ଡିମାଣ୍ଡ ଥିଲା ଆଉ ତାହାକୁ ଯୀଶୁ କ'ଣ କଲେ, ସମାପ୍ତ କଲେ। ପଢ଼ିଦିଅ ଏଫେସୀୟ 2:15। ତେଣୁକରି ଆଉ ଏଫେସୀୟ ମଣ୍ଡଳୀକୁ ପ୍ରେରିତ ଲେଖନ୍ତି ଏଫେସୀୟ 2:15 ପଦରେ କ'ଣ ଲେଖା ହେଇଛି ଆମେ ଟିକେ ପଢ଼ିବା। ପୁଣି ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। এইখানে ଆମେ ଦେଖୁଛୁ ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ, ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ବିଧି ଓ ବିଧାନ ଯୁକ୍ତ ଆଜ୍ଞା ଗୁଡ଼ିକକୁ ଆପଣା ଶରୀରରେ ସେ କ'ଣ କରିଛନ୍ତି, ରହିତ କରିଛନ୍ତି। ବୁଝିବା ପାଇଁ ପଡ଼ିବା କଲୋସ୍ୟ 2:14। କଲୋସ୍ୟ 2:14।
ସମସ୍ତେ ପଢା ପାଇଁ ଭାଗ ଦିଅନ୍ତୁ, ସମସ୍ତେ ପଢା ପାଇଁ ଚେଷ୍ଟା କରନ୍ତୁ। ମୁଇଁ ପଢିଲି ହେବାର ଅଛି। ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇ ଅଛନ୍ତି। ଆମମାନଙ୍କ ଯିବା ରାସ୍ତାରେ ଠାରୁ ଯୀଶୁ ତାହା କ'ଣ କଲେ? ଟଙ୍ଗାଇ ଦେଇ ଦୂର କରିଦେଇଛନ୍ତି। ଏବେ ଆମର ଯିବା ରାସ୍ତାରେ ଆଉ ସେ ବିଧି ବ୍ୟବସ୍ଥା ନାହିଁ। ସେ ବିଧି ବ୍ୟବସ୍ଥାକୁ, ସେ ରୀତିନୀତିକୁ ଯୀଶୁ କ'ଣ କରିଦେଲେ? କ୍ରୁଶରେ ଟଙ୍ଗାଇ ଦେଲେ। ଏବେ ଆମେ କ'ଣ ନା ପରମେଶ୍ୱର ନିକଟକୁ ଆମେ ଯାଇପାରିବା। ଲେଖା ଅଛି ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତା ଯୀଶୁ ଖ୍ରୀଷ୍ଟ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଛନ୍ତି। ତେଣୁକରି ଏଭ୍ରି 7:19 ପଢ଼ନ୍ତୁ। ଏଭ୍ରି ପୁସ୍ତକ କ'ଣ ଆମକୁ ଶିକ୍ଷା ଦେଉଛି? ଏଭ୍ରି ପୁସ୍ତକ ଆମକୁ ଏହି ଶିକ୍ଷା ଦେଉଛି 7:18-19 ପଦରେ ଯେ ବ୍ୟବସ୍ଥା ଶେଷ ହୋଇଛି। ଏଥିରେ ଏକ ପକ୍ଷରେ ପୂର୍ବବର୍ତ୍ତୀ ଆଜ୍ଞା ଦୁର୍ବଳ ଓ ନିଷ୍ଫଳ ହେବାରୁ ତାହାର ଲୋପ ହୋଇଅଛି। ଏଟା ଦେଖୁଛୁ এই ଆଜ୍ଞା ଯାହା ଦିଆଯାଇଥିଲା ପୂର୍ବବର୍ତ୍ତୀ ଆଜ୍ଞା, ସେଟା ଗୋଟିଏ ପକ୍ଷରେ ଯାହା ଦୁର୍ବଳ, ତା କ'ଣ ହେଇଛି ବୋଲି ଲେଖା ହେଲା? ଲୋପ ହୋଇଅଛି। କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରି ନଥିଲା। ବ୍ୟବସ୍ଥା କୌଣସି ବିଷୟକୁ କ'ଣ କରିପାରିନଥିଲା? ସିଦ୍ଧ କରିପାରିନଥିଲା। ଗୋଟେ ବ୍ୟକ୍ତିକୁ ଯେ ପ୍ରାର୍ଥନା କରିବ, ଯେ ଆସିକି ବଳି ଉତ୍ସର୍ଗ କରିବ, ଭକ୍ତି କରିବ, ତାକୁ ଆଉ ସିଦ୍ଧ ପରିପକ୍ୱ କରିପାରୁନଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆଜି ଆମକୁ ପରିପକ୍ୱ ଆମକୁ କରିପାରୁଛନ୍ତି, ସିଦ୍ଧ କରିପାରୁଛନ୍ତି। 19 ପଦ, କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା। ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିପାରି ନଥିଲା। ବାସ୍ ଲେଖା ହେଲା ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିପାରି ନଥିଲା। କାହିଁକି ନା ଏହି ବ୍ୟବସ୍ଥା ଦୁର୍ବଳ ଆଉ ନିଷ୍ଫଳ ବୋଲି ଲେଖା ହେଇଛି। ଯୀଶୁଙ୍କର ଆଜ୍ଞା, ଯୀଶୁ ଆଇବା ପର୍ଯ୍ୟନ୍ତ ଆକା ଏହି ବ୍ୟବସ୍ଥାକୁ ପାଳନ କରିବା ପାଇଁ ସେମାନଙ୍କୁ ଦିଆଯାଇଥିଲା। ତେଣୁକରି ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ ଆଜି ବ୍ୟବସ୍ଥାର ଅଧୀନରେ ନହୁ। ଆମମାନେ ଖ୍ରୀଷ୍ଟଙ୍କର ଅନୁଗ୍ରହର ଅଧୀନରେ ଅଛୁ। ଶୀଘ୍ର ଶୀଘ୍ର ପଢ଼ନ୍ତୁ। ତାର 12 ପଦ ବି ପଢ଼ି ଦିଅ। କାରଣ ଯାଜକତ୍ଵ ଯଦି ପରିବର୍ତ୍ତିତ ହୁଏ, ଏଭ୍ରି 7:12, କାରଣ ଯାଜକତ୍ଵ ଯଦି ପରିବର୍ତ୍ତିତ ହୁଏ, ତେବେ ବ୍ୟବସ୍ଥାର ମଧ୍ୟ ଅବଶ୍ୟ ପରିବର୍ତ୍ତନ ଘଟେ। ଗୋଟେ ମାଷ୍ଟର ଆଇଲେ ଗୋଟେ ପ୍ରକାର ନିୟମ ସ୍କୁଲରେ, ଗୋଟେ ଜଜ୍ ଆଇଲେ ଗୋଟେ ପ୍ରକାର ସେ ଗୋଟେ ନିୟମ, ଗୋଟେ ଲୋକ ଆଇଲେ ଗୋଟେ ପ୍ରକାର ନିୟମ ପାଷ୍ଟର ମଣ୍ଡଳୀ ମାନଙ୍କରେ। ଇଏ ହେଲା ଏମିତି କଲା, ସେ ଥିଲା ବେଳେ ଦିଶା ଥିଲା। ଯଦି ଯାଜକ ପରିବର୍ତ୍ତନ ହଉଛି, ତାହେଲେ ବ୍ୟବସ୍ଥା ମଧ୍ୟ କ'ଣ ହବ? ପରିବର୍ତ୍ତନ ହବ। ଆଗରେ ଯାଜକ ମାନେ ଅନେକ ଥିଲେ, ଯାହାକୁ ଅଭିଷେକ କରି କରାଯାଉଥିଲା, କିନ୍ତୁ ନୂତନ ନିୟମର ଯାଜକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ମହାଯାଜକ। ସେ ଆଉ ସେ ଆଇବା ଦ୍ୱାରା ଏହି ନିୟମ କ'ଣ କରାଗଲା? ପରିବର୍ତ୍ତନ କରାଗଲା। ବର୍ତ୍ତମାନ ସେ 8:12 ନିକଟ ଦେବା। 8:12, କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଏଟା ଲେଖା ଯାଇଛି ସେମାନଙ୍କର ପାପ ସବୁକୁ ଆଉ ଆମେ କ'ଣ କରିବା ନାହିଁ? ସ୍ମରଣରେ ଆଣିବା ନାହିଁ। ତେଣୁ ଯେତେବେଳେ ଯାଜକ ପରିବର୍ତ୍ତନ ହେଉଛନ୍ତି, ବ୍ୟବସ୍ଥା ପରିବର୍ତ୍ତନ ହେଉଛି। କିନ୍ତୁ ପାପ ସ୍ମରଣ କେତେବେଳେ କରାଯାଏ? ବ୍ୟବସ୍ଥା ଥିବା ପର୍ଯ୍ୟନ୍ତ ଏ ଜଣେ ଦୋଷୀ, ଏ ଜଣେ ପାପୀ, ଏ ଜଣେ ଦୋଷୀ, ଏ ଜଣେ ପାପୀ, ଏ ଜଣେ ଅପରାଧୀ ବୋଲିକି ବ୍ୟବସ୍ଥା କରୁଥାଏ। କିନ୍ତୁ ଯାଜକ ପରିବର୍ତ୍ତନ ହେବା ଦ୍ୱାରା ଯୀଶୁ ଯେତେବେଳେ ଆସିଲେ, ଅନୁଗ୍ରହ ନେଇକି ଆସିଲା ପରେ ସେ କ୍ଷମା ଦେଇଦେଲେ। ଏବେ ବର୍ତ୍ତମାନ ସେ କ'ଣଟା ନାହିଁ? ନାଇଁ, ଆମେ ଏଇଟା ପଢ଼ିଲୁ, ଆମେ ସେମାନଙ୍କର ଧର୍ମ ପ୍ରତି ସଦୟ ହେବା, ସେମାନଙ୍କର ପାପ ସବୁ ଆଉ ସ୍ମରଣ କରିବା ନାହିଁ। ତେଣୁକରି ସେ ଫାରସୀ ସାଧୁମାନଙ୍କୁ କହିଥିଲେ ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ମଧ୍ୟରୁ ଯେ ପାପ କରେ ନାହିଁ, ସେ ଏ ସ୍ତ୍ରୀକୁ ସର୍ବପ୍ରଥମେ ପଥର ମାର କରିଥିଲେ। ତାପରେ ସେମାନେ ସମସ୍ତେ ପଥର ଫୋପାଡ଼ି କ'ଣ ହେଲେ? ଛାଡ଼ିକରି ଚାଲି ଯାଇଥିଲେ। ବର୍ତ୍ତମାନ ଆସିବା ଗାଲାତୀୟ 6 ପର୍ବ, ତାର 2 ପଦଟି ପଢ଼ିବା। ଗାଲାତୀୟ 6:2 କ'ଣ ଲେଖା ହେଇଛି ଦେଖନ୍ତୁ। ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। এইখানে লেখা গলা না ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ।
आज मु एवं आपण माने ख्रिस्टियान माने आज मोसांकर व्यवस्था नुहे पुरातन नियम दुर्बल एवं निष्फल व्यवस्था को नुहे किंतु ए नूतन नियम रे हमको जिसु व्यवस्था दैछथि आज सेटा को मु एवं आपण माने सफल करिया पाई पड़िबो तेणु करी हम माने स्पष्ट हेलु जे यीशु ख्रीष्ट समस्त पुरातन नियम व्यवस्था कोन कले समाप्त कले कारण यीशु ख्रीष्ट होसति व्यवस्थार अंत आ हमको एक नूतन व्यवस्था दैछथि आ जुटा कि आमे कोन करा पाई पड़िबो सफल करिया पाई पड़िबो रोमियो 8:2 पढंतो रोमियो 8:2 कारण जीवनदायक आत्मांक व्यवस्था ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଦେଖନ୍ତୁ ପୁରାତନ ନିୟମର ବ୍ୟବସ୍ଥା ନାହିଁ କୋଉ ବ୍ୟବସ୍ଥା ଜୀବନଦାୟକ ବ୍ୟବସ୍ଥା ଏଟା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏକ ନୂତନ ବ୍ୟବସ୍ଥା ମୋତେ ଏବଂ ଆପଣମାନଙ୍କୁ ଦିଆଗଲା ଆଉ ସେଇ ବ୍ୟବସ୍ଥା ଆଜି ଆମକୁ କ'ଣ କରୁଛି ପାପ ଏବଂ ମୃତ୍ୟୁର ବ୍ୟବସ୍ଥାରୁ ଆମକୁ ମୁକ୍ତ କରୁଛି ଏଥିପାଇଁ ଯୀଶୁ ଖ୍ରୀଷ୍ଟ ପୁରାତନ ନିୟମର ଅଧୀନର ସମସ୍ତ ଲୋକମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ ଆସିଥିଲେ ଆଉ ବର୍ତ୍ତମାନ ଯେଉଁମାନେ ଆଉ ପାପ କରନ୍ତି ଆଉ ସେମାନଙ୍କୁ ମଧ୍ୟ ପାପରୁ ମୁକ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଯୀଶୁ ଖ୍ରୀଷ୍ଟ ମଶାଙ୍କ ବ୍ୟବସ୍ଥାକୁ ଶେଷ କରି ଆମମାନଙ୍କୁ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ଆଜି ଆପଣ ଦେଇଛନ୍ତି ଇଂଲିଶରେ ତାକୁ ରିପ୍ଲେସ୍ କରିକି କୁହାଯିବ ପୁରାତନ ବ୍ୟବସ୍ଥାକୁ ନୂତନ ଭାବରେ ତାକୁ ଟିକେ ମୋଡିଫାଏ କଲେ ଆମକୁ ଯୀଶୁ କ'ଣ କରିଛନ୍ତି ଆମକୁ ଦେଇଛନ୍ତି ଏ ଖ୍ରୀଷ୍ଟଙ୍କ ବ୍ୟବସ୍ଥାରେ ଯାହାକୁ ଆମେ ନୂତନ ନିୟମ ବୋଲିକି ଆମେ କହୁଛୁ ସେଠାରେ କେତେକ ନୂଆ ଆଜ୍ଞା ଗୁଡ଼ିକ ରହିଛି ଯୋଉଟାକି ତାକୁ ସଂଶୋଧନ କରାଯାଇକି ଏଠାରେ ଲେଖାଯାଇଛି ପ୍ରଥମ ତିମୋଥୀ 4 ପର୍ବ ତାର 4 ପଦରେ ଲେଖାଯାଏ ପ୍ରଥମ ତିମୋଥୀ 4 ପର୍ବ 4 ପଦରେ ଲେଖାଯାଏ ଈଶ୍ୱରଙ୍କର ସମସ୍ତ ବସ୍ତୁ ଉତ୍ତମ ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ କ'ଣ ଅଗ୍ରାହ୍ୟ ନୁହେଁ ପୁରାତନ ବ୍ୟବସ୍ଥାରେ ଅନେକ ଖାଦ୍ୟ ଖାଇବା ବିଷୟରେ ମଧ୍ୟ କ'ଣ କରାଯାଇଛି ଆଉ ନିୟମ ଗୁଡ଼ିକ ଦିଆଯାଇଛି ଖ୍ରୀଷ୍ଟଙ୍କ ବ୍ୟବସ୍ଥାରେ କେତେକ ପୁରାତନ ଆଜ୍ଞା ମଧ୍ୟରୁ ଆମେ କେତେଟା ଆମେ ଦେଖିବା ପଢ଼ନ୍ତୁ ରୋମିଓ 13 ରୋମିଓ 13 କାରଣ ବ୍ୟଭିଚାର କର ନାହିଁ ନରହତ୍ୟା କର ନାହିଁ ଚୋରି କର ନାହିଁ ଲୋଭ କର ନାହିଁ ପୁଣି ଯଦି ଆଉ କୌଣସି ଆଜ୍ଞା ଥାଏ ତାହେଲେ ସାର ଭାବେ ଏହି ବାକ୍ୟର ଅନ୍ତର୍ଗତ ଅଟେ ଯଥା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କର ଦେଖ 10 ଆଜ୍ଞା ଭିତରୁ ନୂତନ ନିୟମର ମଧ୍ୟ କେତେଟା ସବୁ ଯାକ ଆଜ୍ଞା ଆସିଲାଣି ଯୋଉ ବାକି 9ଟା ଯୋଉ ଆଜ୍ଞା ଆସିଲା ଏଫିସିଓ 6:2-3 ଏଫିସିଓ 6:2 ଏବଂ 3 କାରଣ ତାହା ଯଥାର୍ଥ ଆପଣା ପିତାମାତାଙ୍କୁ ସମାଦର କର ଏହା ପ୍ରତିଜ୍ଞାଚୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ ଏଠାରେ ଆମେ ଦେଖିଗଲୁ এই ପ୍ରକାର ନୂତନ ନିୟମରେ ଆଉ ସେ ପୁରାତନ ଆଜ୍ଞା ମଧ୍ୟରୁ କେତୋଟି ଆଜ୍ଞା ଆମକୁ ଦେଇଛନ୍ତି ଯେଉଁ ଆଜ୍ଞାକୁ ସଫଳ କଲେ ତାହା ଆଜି ଦିଆଯାଇନି ନୂତନ ନିୟମରେ ତେଣୁକରି ଯେଉଁ ଆଜ୍ଞା ବର୍ତ୍ତମାନ ନୂତନ ନିୟମର ସ୍ଥାନ ପାଇଛି ତାହାକୁ ମୁଁ ଏବଂ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା ଗାଲାତୀୟ 6 ପର୍ବ 2 ପଦ ଅନୁସାରେ ଆମେ এই নতুন নিয়মের প্রত্যেক আজ্ঞাকে পালন করা উচিত ଏହା ମଶାଙ୍କ ବ୍ୟବସ୍ଥା ହିସାବରେ ନୁହେଁ ବରଂ ଖ୍ରୀଷ୍ଟଙ୍କର ବ୍ୟବସ୍ଥାର ଅଂଶୀ ଅର୍ଥାତ୍ ନୂତନ ନିୟମର ଅଂଶୀ ହେବା ପାଇଁ ମୋତେ ଏବଂ ଆପଣମାନଙ୍କୁ ଆଉ ଗୋଟେ ଦିଆଯାଇଛି ତେଣୁକରି ମୁଁ ଏବଂ ଆପଣମାନେ ବର୍ତ୍ତମାନ ମଶାଙ୍କର ବ୍ୟବସ୍ଥାର ଅଧୀନରେ ନହୁଁ ରୋମିଓ 7 ପର୍ବ 12 ପଦ ପଢ଼ନ୍ତୁ ରୋମିଓ 7:12 ବ୍ୟବସ୍ଥା ପବିତ୍ର ପୁଣି ଆଜ୍ଞା ପବିତ୍ର ନ୍ୟାୟସଙ୍ଗତ ଓ ଉତ୍ତମ 14 ଯାଏ ତେବେ ଯାହା ଉତ୍ତମ ତାହା କି ମୋ ପକ୍ଷରେ ମୃତ୍ୟୁଦାୟକ ହେଲା ତାହା କେବେ ହେଁ ନ ହଉ କିନ୍ତୁ ପାପ ମୃତ୍ୟୁଦାୟକ ହେଲା ଯେପରି ତାହା
ଉତ୍ତମ ତାହା ଦେଇ ମୋ ପ୍ରତି ମୃତ୍ୟୁ ସାଧନ କରିବା ଦ୍ୱାରା ପାପ ବୋଲି ପ୍ରକାଶ ପାଏ। ପୁଣି ଯେପରି ଆଜ୍ଞା ଦ୍ୱାରା ପାପ ଅତିଶୟ ପାପମୟ ହୁଏ, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ ଏହା ଆମେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପର କ୍ରୀତଦାସ। ଲେଖାଯାଏ ବ୍ୟବସ୍ଥା ପବିତ୍ର ଏବଂ ନ୍ୟାୟସଙ୍ଗତ ଅଟେ ବା ଉତ୍ତମ ଅଟେ ବା ଆତ୍ମିକ ଅଟେ। ତେଣୁକରି ଆଜି ଆମେ ଦେଖୁଛୁ ଏଇ ବ୍ୟବସ୍ଥାକୁ ଯୀଶୁ କ'ଣ କଲେ ନା ଆତ୍ମିକ କରିଦେଲେ। ପୁରାତନ ନିୟମରେ ଆତ୍ମିକ ନଥିଲା, ଏଇଟା ନ୍ୟାୟସଙ୍ଗତ। ବର୍ତ୍ତମାନ ଏଇଟାକୁ ଆମେ ପାଳନ କରିବା। ପୁରାତନ ନିୟମରେ ଯେଉଁ ବିଧି ମଶାଙ୍କ ଦ୍ୱାରା 613ଟା ବୋଲି ମୁଁ ଯେଉଁଟା କହିଲି 10 ଆଜ୍ଞା ଛାଡ଼ିଦେଲେ, ଆଉ ଯେଉଁଟାକି ସିଭିଲ୍ ଲା ବୋଲି ମୁଁ ଆପଣମାନଙ୍କୁ କହିଲି, ଆଉ ସେଇଟାକୁ ଆଜି ଆମେ କ'ଣ କରିବା ପାଇଁ ପଡ଼ିବ, ଆଉ ସେରେମୋନିଆଲ ଲା ବୋଲି କହିଲି, ତାକୁ ଯୀଶୁ ସଫଳ କରିଦେଲେ। ତେଣୁକରି ଏ ନୂତନ ନିୟମରେ ଆଜି ଆମକୁ ଯେଉଁ ବ୍ୟବସ୍ଥା ଦିଆଯାଇଛି ମୁଁ ଆପଣମାନଙ୍କୁ ପଢ଼ାଇବି। ଆଉ ରୋମିଓ 13:9 ପଦରେ, ତାପରେ ଏଫେସିୟ 6:2 ପଦରେ ଆପଣମାନଙ୍କୁ ପଢ଼ାଇଲି। ଏସବୁ ବ୍ୟବସ୍ଥା ଗୁଡ଼ିକକୁ ଆମେ ପାଳନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପଢ଼ନ୍ତୁ ଗାଲାତ୍ୟ 3:19, ଶୀଘ୍ର ଟିକେ ପଢ଼ନ୍ତୁ। ଗାଲାତ୍ୟ 3:19। ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା? ବ୍ୟବସ୍ଥା କାହିଁକି ଦିଆହେଲା? ଯେଉଁ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ଯେଉଁ ସନ୍ତାନ ଅର୍ଥାତ୍ ଯେଉଁ ଯୀଶୁ ଜଗତର ହେବାଟା ତାକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ, ସେଇ ଯୀଶୁ ଜନ୍ମ ନ ହେବା ପର୍ଯ୍ୟନ୍ତ ତାହା ଆଜ୍ଞା ଲଙ୍ଘନ ହେତୁ ଯୋଗ କରାଯାଇଥିଲା। ତାହା ଦୂତମାନଙ୍କ ଦ୍ୱାରା ଜଣେ ମଧ୍ୟସ୍ଥଙ୍କ ହସ୍ତରେ ସ୍ଥାପିତ ହୋଇଥିଲା। ଏଠାରେ ଆମେ ଦେଖି ଯାଉଛୁ ଯେ ଆଉ ଯୀଶୁଙ୍କୁ ଆଇବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଦିଆଯାଇଥିଲା। 24 ପଦ ଏବଂ 25 ପଦ ତାର। ଏହି ପ୍ରକାର ବିଶ୍ୱାସ ହେତୁ ଆମମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କର ଆଇବା ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। ଲେଖା ହେଲା ବ୍ୟବସ୍ଥା ଆମମାନଙ୍କର କ'ଣ ହେଇଥିଲା? ଗୋଟେ ଟିଚର, ଶିକ୍ଷକ ସ୍ୱରୂପ ହୋଇଥିଲା। 25 ପଦ, କିନ୍ତୁ ଏବେ ସେହି ବିଶ୍ୱାସ ଉପସ୍ଥିତ ହେଲା ପରେ, ସେହି ବିଶ୍ୱାସ ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ, ଯୀଶୁ ଆଇଲା ପରେ, ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମମାନେ ଆଉ ସେହି ଶିକ୍ଷକର ଅଧୀନରେ ରହୁ। ଆମେମାନେ ଆଉ ସେହି ପୁରାତନ ବ୍ୟବସ୍ଥାର ଅଧୀନରେ ଆମେମାନେ ଆଉ ନାହିଁ। ଆମେମାନେ ଯୀଶୁ ଦେଇଥିବା ବ୍ୟବସ୍ଥାର ଅଧୀନରେ ଆମମାନେ ଅଛୁ। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବ୍ୟବସ୍ଥା ଯୀଶୁଙ୍କୁ ଆସିବା ପର୍ଯ୍ୟନ୍ତ ଗୋଟିଏ ଶିକ୍ଷକ ସ୍ୱରୂପ ଥିଲା। ଆଉ ଏଇ ବ୍ୟବସ୍ଥା ଖ୍ରୀଷ୍ଟିଆନ ମାନଙ୍କୁ ନୁହେଁ, ଯୁଦୀ ମାନଙ୍କୁ ଦିଆଯାଇଥିଲା। ଯାହାକି ଆମେ ଇସ୍ରାଏଲ ବୋଲିକି ଆମେ କହୁ, ସେମାନଙ୍କୁ ଆମେ ଏଇ ବ୍ୟବସ୍ଥା ଦିଆଯାଇଥିଲା। ଆଉ ସେଇ ବ୍ୟବସ୍ଥା ଦିଆଯିବାର ଉଦ୍ଦେଶ୍ୟ ଏହା ଥିଲା ଯେ ବ୍ୟବସ୍ଥା ଦ୍ୱାରା ସେମାନେ ନିଜର ପାପର ଜଘନ୍ୟତାକୁ ସେମାନେ କ'ଣ କରିବେ? ବୁଝିବେ। ବ୍ୟବସ୍ଥା କାହିଁକି ଦିଆଯାଇଥିଲା? ଯୁଦୀ ମାନଙ୍କୁ, ସେମାନେ ଯେଉଁ ପାପ କରୁଛନ୍ତି ସେ ପାପ ଜଘନ୍ୟ ହେଇଯାଉଛି, ସେଟା ଯେତିକି ବୁଝିବେ, ସେଥିପାଇଁ ସେମାନଙ୍କୁ ବ୍ୟବସ୍ଥା ଦିଆଯାଇଥିଲା। ମନେ ରଖନ୍ତୁ ପ୍ରିୟମାନେ, ଈଶ୍ୱର ଯୁଦୀ ମାନଙ୍କୁ ବ୍ୟବସ୍ଥା ପରିତ୍ରାଣ ପାଇବାର ମାର୍ଗ ସ୍ୱରୂପ ସେମାନଙ୍କୁ ଦେଇନଥିଲେ, କିନ୍ତୁ ବ୍ୟବସ୍ଥା ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ ଶିକ୍ଷକ ସ୍ୱରୂପ ଥିଲା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧନ୍ୟବାଦ ହଉ ଯେ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ଆମ ସମସ୍ତଙ୍କୁ ଆଜି ମୁକ୍ତି ମିଳିଛି। ରୋମିଓ 3:20 ପଦ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୋତେ ଏବଂ ଆପଣମାନଙ୍କୁ କ'ଣ ମିଳିଛି? ମୁକ୍ତି ମିଳିଛି। ଲେଖାଯାଏ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ବ୍ୟବସ୍ଥା ଦ୍ୱାରା କେବଳ କ'ଣ ଭୁଲ ବୋଲିକିରି ଜାଣିପାରିଲା ଜଣେ ଲୋକ ସିନା ଚୋରି କରବାଟା ପାପ, କିନ୍ତୁ ଚୋରି ଏବେ ଚୋରି ତ କରିଦେଲା ହେଲେ ସେ ଚୋରି କରବାର ଏବେ କ୍ଷମା ସେ କେମିତି ପାଇପାରିବ? ଏଇଟା ପୁରାତନ ବ୍ୟବସ୍ଥାରେ ତାର ସଲ୍ୟୁସନ କିଛି ନଥିଲା। ଜଣେ ଲୋକ କାହାକୁ ହତ୍ୟା କରିଦେଲା, ମର୍ଡର କରିଦେଲା, ମର୍ଡର କରବାଟା ଗୋଟେ ଅପରାଧୀ ପାପ, କିନ୍ତୁ ସେ ମର୍ଡର କରବାଟାରୁ ସେ ମୁକ୍ତି କେମିତି ପାଇବ? ତାର ରାସ୍ତା ପୁରାତନ ନିୟମରେ ନଥିଲା। ତେଣୁକରି ବ୍ୟବସ୍ଥା କ'ଣ? ଏହା ଗୋଟେ ପାପର ଗୋଟେ ଜ୍ଞାନ ଆମକୁ ପ୍ରଦାନ କରିବ। ସେ ଗୋଟେ ଶିକ୍ଷକ ସ୍ୱରୂପ ଆମକୁ ଦିଆଯାଇଥିଲା। ତେଣୁକରି ଯେଉଁଦିନ ଯୀଶୁ ଖ୍ରୀଷ୍ଟ ଆସିଲେ, ସେଇଦିନ এই ବ୍ୟବସ୍ଥାକୁ ସମାପ୍ତ କଲେ, ସେ ଅନ୍ତ କଲେ। ବର୍ତ୍ତମାନ ଯୀଶୁ ଆମକୁ ଅନୁଗ୍ରହ ପ୍ରଦାନ କଲେ। ମୁଁ ଶେଷ ଆଡ଼କୁ ଯାଉଛି। ପ୍ରଥମ କରନ୍ଥୀୟ 15 ତାର 6 ପଦ ଟିକେ ପଢ଼ି ଦିଅନ୍ତୁ। ପ୍ରଥମ କରନ୍ଥୀୟ 15 ତାର 56। ପ୍ରଥମ କରନ୍ଥୀୟ 15 ପର୍ବ ତାର 56 ପଢ଼ନ୍ତୁ। ମୃତ୍ୟୁର ନାହଡ଼ ପାପ, ମୃତ୍ୟୁର ନାହଡ଼ ପାପ, ମୃତ୍ୟୁର ବଳ ହେଉଛି ପାପ, ଆଉ ପାପର ବଳ ବ୍ୟବସ୍ଥା। ପାପର
पापर बड़ कोनटा व्यवस्था देखंतु पाप कले ता पई व्यवस्था लागू हे जे पाप करबो ताकू मृत्यु दंड दिया जिवो एतिपाय आमे मनुष्य माने जेते पाप करिछु आम मानकर पापर दंड यीशु ख्रीष्ट क्रूसर से कोन करछंती बहन करछंती एतिपाय प्रिय माने आय माने बाइबल लिखा गला जो माने ख्रीष्ट कठार अछंती रोमियो कते 8 पद लिखा अछि जो माने ख्रीष्ट कठार अछंती सेमान कते कोनसी दंड गया नाही हम माने पापर मुक्त हेछु तेनु करी मु एवं आपण माने आज मन रखिबा हम माने व्यवस्था दिन पापर बळ होछि व्यवस्था माने ख्रीष्टन को अनुग्रह रे स्थिर होई रहबा पई आमे चेष्टा करिबा व्यवस्थार दासत्व पर आउ करे जोजा जीवा को हबो नाही कारण व्यवस्थार अधीन हेबा द्वारा आमे केवल साधारण भाबे गुटे अल्प टिके स्ट्रिक्ट हेबाटा आमे देखि पारछु किंतु आत्मिकता रे हम बढाइबो नाही व्यवस्था के हम आत्मिक जीवन बढवा काढि देबो नाही बरम व्यवस्था पालन करबा लोक माने निजको कोन तरीके भाबे मोर करि आवश्य नाही कारण से व्यवस्था पालन करछि मोर परिवार से नहीं निज कोन करबो से गर्व करतो तेरे दुख लागे जे आज ख्रिस्टियन माने एबे मत पुरातन नियम रीति नीति रे समान कोन करछंती जीवन काटवा पय चेष्टा करछंती आमे से प्रकार बा कहबो ना जहिले प्रभु कोन करंती संतुष्ट होंती नाही तेरे करी व्यवस्था होछि पापर बळ होई पारे व्यवस्था वर्तमान पडलो पापर बळ बोली मृत्युर बळ व्यवस्था व्यवस्थार बळ होछि पाप बोली करी हमें केतरे पढलु प्रथम कोरिन्थिय 15 अध्याय तार 56 पदरे हम माने पढलु किंतु अनुग्रह होछि मन रखंतु अनुग्रह होछि ख्रिस्टियन मानकर बळ व्यवस्था जिउदी मानकर बळ पापर बळ जवन पाप करके सेमान को शक्ति मिलबो व्यवस्था पालन करबा मान किंतु जो माने अनुग्रह अधीन रहछंती से माने होछि आत्मिक बळ पाई पाइबे तेनु अनुग्रह होछि विश्वासी मानकर बळ पाप ऊपर जय करबा पई विश्वासी मानकर बळ होछि यीशु पर अनुग्रह तेनु आज हमें दंडर भय रे मते विश्वास करबा होबो बोले विश्वास करबा नै डरी कि हमें यीशु को विश्वास करबा होबो नै यीशु पर अनुग्रह द्वारा हमें कोन करबा मुक्ति पाई हमें विश्वास करबा डरी करी नै भय हेतु नै पुरातन नियम रे भय थिला एबे हमें को भय आत्मा देई नांती हमको अनुग्रह हमको स्वतंत्र आत्मा स्वाधीनता आत्मा प्रभु को देछंती एति पय मु एवं आपण माने आज हम जानि रखिलु जे पुरातन नियम को यीशु कोन कले सफल कले एवं पुरातन नियम रो जो व्यवस्था सफल करि नांती ताहा नूतन नियम लिखा जाय छि सी व्यवस्था दिया जाय छि ता हम कोन करिबा मानिबा पुरातन नियम रे जो व्यवस्था सफल करा जाय छि ता हम वर्तमान मानिबा दरकार नै प्रभु मते एवं आपण मन का आशीर्वाद करंतु तेन करी ए व्यवस्था एवं अनुग्रह को आमी जानिबा वर्तमान रो मंडली जानिबा निहाती दरकार तेन करी अनेक जगह रे कि छिंचिबा किछि करिबा जो विधि व्यवस्था जाउथिला आज मध्य हम करूछु न जानि कि हम करथुलो सेरा पुरातन नियम थला एरा मृत्युदायक व्यवस्था सेटा ताको शेष करदाले ए पानी छिंचिबाडा नै कि हम कोन छिंचि विधि व्यवस्था नै एबे खाली यीशुंकर विश्वास द्वारा हम यीशुंकर रक्त को हमें कोन करा पय प्रवचन करा पय पड़बो तेनु प्रभु मते आपण मान को ई वाक्य से चलिया पय सहाय्य करंतो जे तांकर आज्ञा पालन करिया पय अनुग्रह हमको दिया जाय छी तेनु प्रयास माने ख्रिस्टंकर अनुग्रह अधीन रहू मोसांकर व्यवस्था अधीन रे न हो समझ चक्र कोन कोई प्रार्थना करबा स्वर्गीय पिता हमें तुम धन्यवाद करछु तुम अनुग्रह को सुंदर सुजोग समय हमको देछ जा प्रभु तुम नाम रे हम सहभागिता करू आप तो वाक्य में शिक्षा मिलो जे व्यवस्था अधीन न होई हमें ख्रिस्ट को अधीन हेबा निमंते तो वाक्य आज हमको शिक्षा दउछि कारण व्यवस्था होछि दुर्बल व्यवस्था होछि निष्फल व्यवस्था हमको सिद्ध करी परिपक्व करी न पारे कोडे धार्मिक करी न पारे व्यवस्था आज हमको दंड आनि दे किंतु अनुग्रह प्रभु क्षमा द्वारा आज हमको प्रेम और मिलन क्षमा देवा द्वारा परस्पर मध्य मिलन आसी थाए प्रभु तुम अनुग्रह करो प्रतिशोध नेबा हम कर्तव्य नहीं तुमर दायित्व एति पय तुम अनुग्रह करो प्रभु जे कि तुम अनुग्रह रे बढ़ी पारिबो प्रभु यीशु तुम जन्म समय हेबा यीशु आ अनुग्रह रे सत्य रे बढ़ी आ यीशु पर संतान माने जा माने आइ माने तुम अनुग्रह एवं सत्य रे बढ़ीबो एई प्रकार तुम अनुग्रह करो बोली हम प्रार्थना करूछि सकल निवेदन महिमा गौरव तुम्हें पाओ हम प्रत्येक तुम्हें आशीर्वाद करो धन्यवाद प्रभु हम जीवा रास्ता रे
आज से विधि व्यवस्थार प्रत्येक पिता परमेश्वर अपन नियम को तुम क्रूस रे टंगाई तुम देइछो जहा कि हम विरुद्ध अभियोग थिला शैतान कहूतिला ए मिथ्यावादी ए चोरी करछि मर्डर करछि लोभ करछि घृणा करछि व्यभिचार करछि ए मूर्ति पूजा करछि एई प्रकार भूल करछि बोल करी जो विधि व्यवस्था थिला ताहा को तुम क्रूस रे टंगाई देलो हम पथ तुम दूर कर देइछो एतला कि तुम धन्यवाद करछो हम समस्त आशीर्वाद कर यीशु नाम में मांगिलो।